ଚାଲନ୍ତୁ ସାଙ୍ଗମାନେ ଗୋଟେ ନୂଆ ଷ୍ଟାଇଲରେ ଆଜି ମାଛ ରୋଷେଇ କରିବା। ସେଥିପାଇଁ ସର୍ବପ୍ରଥମେ ମାଛକୁ ଛାଣି ଦେଇଛି, ତାପରେ ଦେଖନ୍ତୁ ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, କଞ୍ଚାଲଙ୍କା, ଧନିଆ ପତ୍ର ଏସବୁ ନେଇଯାଇଛି। ପିଆଜ ବର୍ତ୍ତମାନ ଭଜା ଚାଲିଛି। ପିଆଜ ହେଇଆସିଲା ପରେ ଅଦା ରସୁଣ ପେଷ୍ଟ ପକାଇଲି, ତାପରେ ବିଲାତି ପକାଇଲି, ତାପରେ ଟିକେ ତାକୁ ଖଡ଼ଖଡ଼ କରିଦେଲି। ଖଡ଼ଖଡ଼ କରିଦେଲା ପରେ ବର୍ତ୍ତମାନ ବିଲାତି ପଡ଼ିଲା। ବିଲାତି ହେଇଆସିଲା ପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦିଆହେଲା, ପେଷ୍ଟ ପଡ଼ିଯାଇଛି। ତାପରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକିରି ତାକୁ ଟିକେ ଘାଣ୍ଟିଦେବା, ଟିକେ ଅପେକ୍ଷା କରିବା କିଛି ସମୟ। ତାପରେ ୟାକୁ ପାଣି ଟିକେ ଦେଇ ଦେଇକି ମାଛଟାକୁ ଛାଡ଼ିଦେବା। ପାଣି ଫୁଟିଲା ପରେ ମାଛଟାକୁ ଛାଡ଼ିବେ। ଦେଖନ୍ତୁ ବର୍ତ୍ତମାନ ହେଇଗଲା ମାଛ ଆମର ରେଡ଼ି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ବହୁତ ଟେଷ୍ଟ। ଧନିଆ ପତ୍ର ପକାଇବେ, କେବେ ବି ଭୁଲିବେନି, ମାଛ ପାଇଁ ନିହାତି ଦରକାର। ଆପଣ ଏଇ ପ୍ରୋସେସ୍ ଥରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ମାଛ ତରକାରୀ ବର୍ତ୍ତମାନ ଆମର ପୁରା ରେଡ଼ି, କେମିତି ଦେଖାହେଉଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।